ଅଟୋସହ 22 କିଲୋ 200 ଗ୍ରାମ ଗଞ୍ଜେଇ ଜବତ। 2 ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଅଟୋସହ 22 କିଲୋ 200 ଗ୍ରାମ ଗଞ୍ଜେଇ ଓ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ ଗଲାସାହି ଗାଁ ଖଣ୍ଡପଡ଼ା ଥାନା ନୟାଗଡ଼ ଜିଲ୍ଲା ଅଞ୍ଚଳର ସୁବାସ ବରାଡ଼, ବୟସ 44, ଓ କୁଞ୍ଜବିହାରପୁର ଗାଁର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଜଗନ୍ନାଥ ପ୍ରଧାନ, ବୟସ 29। 1 ନମ୍ବର ରାଜ୍ୟ ରାଜପଥ ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିଣ୍ଡିରାଙ୍ଗା ପଞ୍ଚାୟତର କୁଡ଼ୁକି ଘାଟି ନିକଟରେ ଏକ ଅଟୋକୁ ଅଟକାଇଥିଲେ। ତେବେ ଗାଡ଼ିକୁ ତନଖିବା ପରେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ ଖଣ୍ଡପଡ଼ା ଥାନା ନୟାଗଡ଼ ଜିଲ୍ଲାରେ ଥିବା 2 ଜଣ ଗଞ୍ଜେଇ ଚାଲାଣକାରୀକୁ ଧରିବା ପରେ ଅଟୋ ଚାଲାଣ ହେଉଥିବା ଗଞ୍ଜେଇ ଏବଂ 2 ଜଣଙ୍କୁ ଥାନାକୁ ଆଣିଥିଲେ। ଥାନାକୁ ଆଣି ଗଞ୍ଜେଇ ଓଜନ ପରେ 22 କିଲୋ 200 ଗ୍ରାମ ଗଞ୍ଜେଇ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଚାଲାଣକାରୀ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଞ୍ଚଳର ସୁବାସ ବରାଡ଼ ଓ କୁଞ୍ଜବିହାରୀପୁର ଗାଁ ଖଣ୍ଡପଡ଼ା ଥାନା ଅଞ୍ଚଳର ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜେଇ ଚାଲାଣ ସମ୍ପର୍କିତ 210/23 ଏକ ମାମଲା ରୁଜୁ କରି ଉଭୟ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।